ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିରୁ ସ୍ୱାଗତ କରୁଛି ବିରୁ ଆଜଟାଚ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ପରି କେମିତି ଭୋଟ ଗଣନା କରାଯିବ, ସେ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତାକାଲି ହେବ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ପୂର୍ବରୁ ଚାରିଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇଥିବା ବେଳେ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ପରେ କେମିତି ଭୋଟ ଗଣନା କରାଯିବ, ସେ ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ। ଆସନ୍ତା 26, 27, 28ରେ ଭୋଟ ଗଣନା ବେଳେ ଏହି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ କାର୍ଯ୍ୟରେ ପହଞ୍ଚିଛି। ସଚିବ ରବୀନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ, ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ ଏବଂ ଗଣନା ହେବା ସହ ଓଡ଼ିଆ ବର୍ଣ୍ଣମାଳା ଅନୁଯାୟୀ ପଞ୍ଚାୟତକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟର ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଏବଂ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବ। କାଉଣ୍ଟିଂ କେଉଁ ଟେବୁଲରେ ବସିବ, ସେଥିରେ ଗଲା ପଡ଼ିବ। ଯେତେ ଜଣ ପ୍ରାର୍ଥୀ, ସେତେଟା ଟ୍ରେ ଟେବୁଲରେ ରଖାଯିବ ସହ ଆଉ ଗୋଟିଏ ଟ୍ରେରେ ନଗଦ ରହିବ। ବାଲଟ ପେପରରେ ପ୍ରଥମେ ରଙ୍ଗ ହିସାବରେ ଗଣନା କରାଯାଇ ପ୍ରଥମେ ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣନା କରାଯିବ। କାର୍ଯ୍ୟକ୍ରମେ ବ୍ଲକ ଫଳାଫଳ ଘୋଷଣା କରାଯିବ ବୋଲି କହିଛନ୍ତି ରବୀନ୍ଦ୍ର ସାହୁ।